ଆସନ୍ତୁ କିଛି ଅଭ୍ୟାସ ବର୍ତ୍ତମାନ କରିବା। ଧୀରେ ଛିଡ଼ା ହେବା, କମର ଉପରେ ହାତ ରଖିବା, ପାଦ ସଞ୍ଚାଳନ ଆଗକୁ ନେବା, ଏକ ପଛକୁ ନେବା, ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ, ଆକୁ ଧୀରେ ଧୀରେ ମଧ୍ୟ ଆମେ କରିପାରିବା। ସୁଇଂ କରିବା, ଝୁଲେଇବା, ଢିଲା ଛାଡ଼ି ଝୁଲେଇବା। ଯଦି ଆମେ ସନ୍ତୁଳନ ରକ୍ଷା ନ କରିପାରୁଛେ, ବାଁ ହାତରେ କୌଣସି କାନ୍ଥକୁ ଭରା ଦେଇ ମଧ୍ୟ କରିପାରିବା। କିଛି ସମୟ କଲାପରେ ବିଶ୍ରାମ ନେବା, ପୁଣି ସାଇଡ଼ ମୁଭମେଣ୍ଟ କରିବା, ଲେଫ୍ଟ ରାଇଟ୍, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ବିଶ୍ରାମ କରିବା। ବର୍ତ୍ତମାନ ବର୍ତ୍ତୁଳାକାରରେ ମଧ୍ୟ ଘୁରେଇବା, ଏକ ଦୁଇ ତିନ, ବିପରୀତ ଦିଗରେ ଏକ ଦୁଇ ତିନ। ଠିକ୍ ସେମିତି ବାମ ଗୋଡ଼ରେ ମଧ୍ୟ କରିବା, ଏବଂ ଯଦି ସନ୍ତୁଳନ ରକ୍ଷା ନ କରିପାରୁଛେ, କାନ୍ଥର ଭରା ନେବା, ଏକ ଦୁଇ ତିନ ଚାରି ପାଞ୍ଚ ଛଅ। ବର୍ତ୍ତମାନ ସୁଇଂ କରିବା, ଝୁଲେଇବା, ପୁରା ଢିଲା ଛାଡ଼ିଦେବା କମରକୁ, ଏବଂ ସୁଇଂ କରିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ, ସୁଇଂ କରିବା। କିଛି ସମୟ କଲାପରେ ବିଶ୍ରାମ ଦେବା। ବର୍ତ୍ତମାନ ବାହାଣ ଆଉ ଡାହାଣକୁ ବୁଲି ଘୁମାଇବା, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ବିଶ୍ରାମ କରିବା। ବର୍ତ୍ତମାନ ବର୍ତ୍ତୁଳାକାରରେ ଘଣ୍ଟା କଣ୍ଟା ଦିଗରେ ଏବଂ ଘଣ୍ଟା କଣ୍ଟା ବିପରୀତ ଦିଗରେ ଘୁମାଇବା, ଏକ ଦୁଇ ତିନ, ବିପରୀତ ଦିଗରେ ଏକ ଦୁଇ ତିନ, ବିଶ୍ରାମ କରିବା, ଢିଲା ଛାଡ଼ିଦେବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।